ନା ଗୋଡ଼ ଅଛି, ନା ଅଛି ପାପୁଲି। ସେଥିରେ ପୁଣି ମାଟି ଗୋଡ଼ିରେ ଗୁରୁଣ୍ଡି ଗୁରୁଣ୍ଡି ରକ୍ତ ଜର୍ଜରିତ ହୋଇଯାଇଛି। ପ୍ଲାଷ୍ଟିକ୍ ଡବାଟିଏ ପାଲଟିଛି ସାହାରା। ତାକୁ ଆଶା କରି ଗାଁରୁ ଗାଁ ବୁଲି ଭିକ ମାଗି ଚାରି ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚରଦିଆ ଗାଁର ବଳରାମ ବାରିକ। ସେଥିରେ ପୁଣି ପତ୍ନୀ ବି ଭିନ୍ନକ୍ଷମ। ନା କିଛି ଶୁଣିପାରୁଛନ୍ତି, ନା କହିପାରୁଛନ୍ତି। ଦୈବ ଯେମିତି ଏଇଠି ହିଁ ସବୁ ଦୁଃଖ ଅଜାଡ଼ି ଦେଇଛି। 12-13 ବର୍ଷ ପର୍ଯ୍ୟନ୍ତ ଆମେ ଭଲ ଥିଲୁ। ଗୋଡ଼ରେ ଗୋଟେ ଘା ହେଇଗଲା। ଘା ହେଲା ପରେ କ୍ୟାନ୍ସର ହେଇଗଲା। କ୍ୟାନ୍ସର ହେଲେ ମେଡ଼ିକାଲରେ ଆମେ କଟକ ଏସ୍ ସି ବି ମେଡ଼ିକାଲରେ ଯାଇକି ଅପରେସନ୍ ହେଲୁ। ଅପରେସନ୍ ହେଲା କତୁରୁ ଆମେ ଭିନ୍ନକ୍ଷମ। ହାତ ବି ଧୀରେ ଧୀରେ ସେଇଭଳିଆ ପରିସ୍ଥିତି ହେଲେ, ହାତଟା ବି ସେଇଭଳିଆ କାଟି ଦିଆଗଲା। ମୋ ସ୍ତ୍ରୀ ବି ଜଣେ ଭିନ୍ନକ୍ଷମ ଆଜ୍ଞା। ସେ ବି କାନରେ ଶୁଭୁନି କି ଆଉ କଥା କହିପାରୁନି। ଦୁଇଟା ଝିଅ, ଗୋଟେ ପୁଅ। ବଡ଼ ଝିଅଟା ଗତ ବର୍ଷ ପାଣିରେ ପଡ଼ି ମରିଯାଇଛି। ଆଜି ପର୍ଯ୍ୟନ୍ତ ସେ ଝିଅ ମରିଗଲା, ଆଜି ପର୍ଯ୍ୟନ୍ତ ସରକାରୀ ଅନୁଦାନ ବି ଆମେ କିଛି ପାଇପାରିଲୁ ନାହିଁ। ସବୁ କାଗଜପତ୍ର ଆମେ ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସରକାରୀ ଅନୁଦାନ କିଛି ପାଇପାରୁନୁ। ଚଳିବାଟା ବହୁତ ଅସୁବିଧା। ଆମେ ମାଗିକି ଚଳୁଛେ। ସରକାରୀ ଘର ଦ୍ୱାର ବି କିଛି ମିଳୁନି। ଏମିତି କ'ଣ ଗୋଟେ ଲାଟ୍ରିନ୍ ଘର ବି ଆମେ ମିଳୁନି। ଆମେ ପାଉଛୁ ଏଇ ଗୋଟେ ଭତ୍ତା, ମାସକୁ ଗୋଟେ ଭତ୍ତା ଆଉ ଗୋଟେ 35 କିଲୋ ଚାଉଳ। ସରକାରୀ ସହାୟତା ଏତିକି ଛଡ଼ା ଆଉ କିଛି ନାହିଁ। 200 ଲିଟର ବ୍ୟାରେଲକୁ କାଟିକି ତାକୁ ବାଗେଇଛୁ। କାଠ ଗୁଡ଼ା ମିସ୍ତ୍ରୀ ପାଖରୁ ଆମେ ବାଗି ଆଣିଛୁ। ଏ ଯାଉଛୁ, ଧାମରା ଯାଉଛୁ, ଚାନ୍ଦବାଲି, ମୋତୁ, ଭଦ୍ରକ, ଏଇସବୁ ଲାଇନ୍ ଯାଉଛୁ, ବୁଲିବା ପାଇଁ ଯାଉଛୁ। ଯିବା ଆସିବା ବହୁତ କଷ୍ଟକର। ସରକାରୀ ଆମର ଗୋଟେ ଗାଡ଼ି ଖଣ୍ଡେ ବି କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଚାହୁଁଛୁ ସରକାରୀ ଗାଡ଼ି ଖଣ୍ଡେ ଆମକୁ ମିଳୁ, କିଛି ଘର ଗୋଟେ, ଆମ ଦୁଇ ଜଣ ଭିନ୍ନକ୍ଷମ, ଦୁଇ ଜଣଙ୍କୁ ଦୁଇଟା ଘର ମିଳୁ ଏବଂ ସରକାରୀ ପଇସା ପତ୍ର କିଛି ସାହାଯ୍ୟ ଆମକୁ ମିଳୁ। 12 ବର୍ଷ ବୟସରେ ବଳରାମଙ୍କ ପାଦରେ ଏକ କ୍ଷତ ହୁଏ ଆଉ ସେ କ୍ଷତରୁ ଦୁରାରୋଗ୍ୟ କ୍ୟାନ୍ସର ହୋଇଯାଏ। ଡାକ୍ତର କିଛି ବିକଳ୍ପ ନ ପାଇ ଦୁଇ ଗୋଡ଼ କାଟି ଦିଅନ୍ତି। ଆଉ ସେବେଠାରୁ ବଳରାମ ଭିନ୍ନକ୍ଷମର ପରିଚୟ ନେଇ କାଳାତିପାତ କରୁଛନ୍ତି। ଆଉ ସେ ଭିନ୍ନକ୍ଷମ, ତା ସ୍ତ୍ରୀ ବି ଭିନ୍ନକ୍ଷମ। ତା ସ୍ତ୍ରୀ ଆଉ କାନରେ ବି ଶୁଭୁନି କି କହିଲେ କିଛି ବୁଝିପାରୁନି, କଥା କହିପାରୁନି। କିନ୍ତୁ ସେ ବହୁତ ଅସୁବିଧା ଚଳନ୍ତି, ଭିକ୍ଷାବୃତ୍ତି କରି ଚଳୁଛନ୍ତି। ସରକାରୀ ସୁବିଧା ସେମିତି କିଛି ପାଉନି ସେ। ଆଉ ଥିଲାବେଳେ ଲୋକମାନଙ୍କୁ ଘର ମିଳୁଛି। ତାକୁ ଜଣେ, ସେ ଜଣେ ଛୋଟା ଲୋକ, ସେ ଚାଲି ବୁଲି ପାରୁନି। ତା ସ୍ତ୍ରୀ ଭିନ୍ନକ୍ଷମ, ସେ ଭିନ୍ନକ୍ଷମ, କିନ୍ତୁ ସରକାରୀ ସୁବିଧା କିଛି ପାଉନି, ଘର ଖଣ୍ଡେ ପାଉନି। ସେ ଗୋଟେ ଯିବା ଆସିବା ପାଇଁ ଯେଉଁ ଭିକ୍ଷାବୃତ୍ତି କରୁଛନ୍ତି, ସେତିକି ଯିବା ଆସିବା ପାଇଁ କି ସରକାରୀ ସୁବିଧା ବି କିଛି ଗୋଟେ ଗାଡ଼ି ଗୋଟେ କି କିଛି ସାଇକେଲ ମିଳୁଛି ଏବେ ସରକାରୀ, ସେ ଅନୁଦାନ ବି ସେ ପାଉନି। ଆଉ ସରକାର ନିବେଦନ କରୁଛି ଯେ ସେ ଭିନ୍ନକ୍ଷମ ଲୋକଙ୍କ ପାଇଁ କିଛି ଅନୁଦାନ ଦିଅନ୍ତୁ। ଗଲାବେଳେ ସେ ଚାଲିକି ଯେତେବେଳେ ଯାଉଛି, ତା ହାତରୁ ବ୍ଲଡ଼ ପଡ଼ୁଛି। ଏତେ କଷ୍ଟରେ ସେ ଯିବା ଆସିବା କରୁଛି। କିନ୍ତୁ ଦେଖୁଛନ୍ତି, କିନ୍ତୁ ଆମ ଏଠି ସେ ସୁବିଧା, ସରକାରୀ ସୁବିଧା, ସରକାରୀ ବାବୁମାନେ ଆସୁଛନ୍ତି, ଯାଉଛନ୍ତି, କିଛି ସୁବିଧା ନାହିଁ। ଏଠି ତାଙ୍କର ସରକାରୀ କିଛି ସୁବିଧା ମିଳୁନାହିଁ। ଯଦି ସରକାରୀ କିଛି ସୁବିଧା ଆସୁଛି, ସ୍ଥାନୀୟ ନେତାମାନେ ତାକୁ ଚାପି ଦେଉଛନ୍ତି। କୌଣସି ସରକାରୀ ଅଫିସର ଆସିଲେ ସ୍ଥାନୀୟ ଦଳର ନେତାମାନେ ତାକୁ ଫେରସ୍ତ ନେଇଯାଉଛନ୍ତି। ଭିନ୍ନକ୍ଷମ ବା କୌଣସି ଅସୁବିଧା ଲୋକମାନଙ୍କୁ ଏଠି କିଛି ସୁବିଧା ମିଳିପାରୁନାହିଁ। ତାଙ୍କୁ ସରକାରୀ ତରଫରୁ ଗୋଟେ ଘର ମିଳିବା ଦରକାର ଅଛି, ଗୋଟେ ତାଙ୍କୁ ଯିବା ଆସିବା ପାଇଁ କିଛି ଯାନବାହନର କିଛି ବ୍ୟବସ୍ଥା କରିବା ଦରକାର ଅଛି। ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ତାଙ୍କର ଆବଶ୍ୟକ ଅଛି। ଧୀରେ ଧୀରେ ବୟସ ବଢ଼ିବା ସହ ବଳରାମଙ୍କ ପରିବାର ବି ବଢ଼ିଲା। ସ୍ତ୍ରୀ, ଦୁଇ ଝିଅ ଓ ଗୋଟିଏ ପୁଅକୁ ନେଇ ସଂସାର ହେଲା। କିନ୍ତୁ ବଡ଼ ଝିଅ ପୋଖରୀରେ ପଡ଼ି ଆରପାରିକୁ ଚାଲିଯାଇଛି। ଏବେ ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ହେଲେ ରୋଜଗାର କହିଲେ କେବଳ ସରକାରୀ ଚାଉଳ ଆଉ ଭିନ୍ନକ୍ଷମ ଭତ୍ତା। ଏଥିପାଇଁ ଗାଁରୁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି ବଳରାମ। ଯେଉଁ ବ୍ୟକ୍ତି, ତା ନାଁ ହେଉଛି ହରିଶପୁର ବଳରାମ ବାରିକି। ତେଣୁ କରିକି ତା'ର ରାସନ କାର୍ଡ଼ ଅଛି, ଭତ୍ତା ବି ମଧ୍ୟ ପାଉଛି। ତେଣୁ ଯାହା ସରକାରଙ୍କ ଯୋଜନା ଅନୁସାରେ ଭତ୍ତା, ଚାଉଳ ପାଉଛି। ବାକି ଘର, ଘର ଗୋଟେ ତାକୁ ମଧ୍ୟ ଦିଆଯାଇଥିଲା। ସେ ସମୟରେ ସେ ଘରଟା କରିପାରିଲା ନାହିଁ। ପଇସା କେତେ ଫେରେଇଛି ନ ଫେରେଇଛି, ମୁଁ ସେଇଟା କହିପାରିବି ନାହିଁ ଯଦି ବା। କିନ୍ତୁ ସେକେଣ୍ଡ ଟାଇମ୍ ତା ସ୍ତ୍ରୀ ନାଁର ବି ଘର ମଧ୍ୟ ଗୋଟେ ଅଛି ଅନଲାଇନ୍ ମାଧ୍ୟମରେ। ତେଣୁ କରିକି ସେଇଟାକୁ କେମିତି କ'ଣ ଦିଆଯିବ, ସେଟାକୁ ମୁଁ ଦେଖିବି। ଆମର ଯେଉଁ ପିଓ ରହିଲେ କିମ୍ବା ତାଙ୍କ ସାଙ୍ଗରେ କଥା ହେଇକି, ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାକୁ କେମିତି କ'ଣ ଦିଆ ପାଇପାରିବ, ତାକୁ ନିଶ୍ଚିତ ଯୋଗାଯୋଗ କରିବି। ସେପଟେ ଘର ବାବଦକୁ ଆସିଥିବା ଟଙ୍କା ତିଆରି କରି ନ ପାରିବାରୁ ତାହା ବି ଫେରିଯାଇଛି। ବଳରାମଙ୍କ ଏପରି ଅବସ୍ଥା ଦେଖି ଚାନ୍ଦବାଲିର ସର୍ଭିସ୍ is God ସ୍ୱେଚ୍ଛାସେବୀ ସଂଗଠନ କୁକୁଡ଼ା ଚାଷ ପାଇଁ କିଛି ସହାୟତା ଦେଇଛି। ଏପରି କ୍ଷେତ୍ରରେ ଯଦି ଟ୍ରାଇସାଇକେଲ ସମେତ ଆବଶ୍ୟକୀୟ ସରକାରୀ ସହାୟତା ମିଳିପାରନ୍ତା, ତେବେ ବଳରାମଙ୍କ ବାକି ଜୀବନ ଖୁସିରେ ବିତିପାରନ୍ତା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।